ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ମୁଁ ଶ୍ରୀ କାଳିଦାସ ବିଭାର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ନିଜ ସନ୍ତାନ ପରି ଶିକ୍ଷା ଦେଇ ଯେତେବେଳେ ସ୍କୁଲରୁ ବିଦାୟ ଦେଉ ଓ ସେମାନେ ବିଦାୟ ନିଅନ୍ତି, ସେହି ବିଚ୍ଛେଦ ସମୟର କରୁଣ ଦୃଶ୍ୟକୁ ମୁଁ ମୋର ହାତ ଲେଖାରେ ପ୍ରକାଶ କରିଛି। ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅବେଦ ନାଗ ଓ ପ୍ରଯୋଜନା କରିଛନ୍ତି ଶ୍ରୀଯୁକ୍ତ ରାଜୁ ମହାରଣା। ଗୀତଟିକୁ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଥରେ ନମସ୍କାର। Thank you.
जाए गुरु को सम्मान।